ଘଟଣାକୁ ଦୃଷ୍ଟିରେ ରଖି ଆଜି ଯାଜପୁର ଜିଲ୍ଲାବ୍ୟାପୀ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ଜିଲ୍ଲାର 10ଟି ବ୍ଲକର 311 ପଞ୍ଚାୟତ ସମେତ 2ଟି ପୌରାଞ୍ଚଳରେ ଏହି ସଟ୍ଡାଉନ୍ ଲାଗୁ କରାଯାଇଛି। ଆଉ ଏଇ ବର୍ତ୍ତମାନ ଆଜି ସଟ୍ଡାଉନ୍ ଅଛି, ସେଇପାଇଁ ମାସ୍କ ଫାସ୍କ ଚେକିଂ ଭଲ ମନ୍ଦ ହେଉଛି, କିଛି ଲୋକ ବି ମାନୁନାହାନ୍ତି। ପ୍ରାୟ 70-80% ଲୋକ ମାନୁଛନ୍ତି, କିନ୍ତୁ ଯେଉଁ 10-15% ମାନୁନାହାନ୍ତି ତାଙ୍କୁ ଆମେ ଫାଇନ୍ ମାଧ୍ୟମରେ ତାଙ୍କୁ ଇଏ କରି ସର୍ଭ କରୁଛୁ। ପ୍ଲସ୍ ଅନୁରୋଧ ବି କରୁଛୁ ସେମାନେ କୋଭିଡ଼ ନିୟମ ମାନନ୍ତୁ ଏବଂ ଭଲରେ ରୁହନ୍ତୁ। ହଁ, ସେଇଟା ହେଉଛି ନିହାତି ସତ କଥା। ପ୍ରାୟ 50% ଲୋକ ମେଡ଼ିକାଲ ବାହାନା କରି ଯାଉଛନ୍ତି। କ'ଣ ତାଙ୍କର ଉଦ୍ଦେଶ୍ୟ? କେବଳ କୋଭିଡ଼କୁ ଇଏ କରିବା କଥା, ସେମାନେ ନିୟମ ଆକ୍ଚୁଆଲି ମାନୁନାହାନ୍ତି। ଆମକୁ ମିଛ ସତ କହିଦେ, ଯେହେତୁ ମେଡ଼ିକାଲ କଥା କହିଦେବୁ ଆମେ ତାକୁ ପ୍ରପର୍ ଡିଟେନ୍ ବି କରିପାରୁନୁ, ତେଣୁ ଏହା ହେଉଛି ଅସୁବିଧା। ତେଣୁ ତାଙ୍କୁ ଅନୁରୋଧ କରାହେଉଛି ମିଛରେ କହି ଯାଆନ୍ତୁନି, ଆଉ କିଛି ଦିନ ଗଲା ପରେ ସେମାନେ ଆରାମସେ ସମସ୍ତେ ବୁଲିପାରିବେ, ଭଲରେ ବି ରହିପାରିବେ। ଦେଖିବେ ନା, ସଟ୍ଡାଉନ୍କୁ ମୁଁ ସମର୍ଥନ କରୁଛି ଆଜ୍ଞା। ମୁଁ ମେଡ଼ିସିନ୍ ନଥିବାରୁ ମୁଁ କଟକ ଯାଇଥିଲି, ମିସେସ୍ର ଦେହ ଖରାପ, ସାର୍ଙ୍କୁ ଦେଖାଇଲି, ତେଣୁକରି କୋଭିଡ଼ ନିୟମକୁ ମୁଁ ସାର ପାଳନ କରୁଛି। କେମିତି କ'ଣ ଦେଖୁଛନ୍ତି, ଯେହେତୁ କୋଭିଡ଼ ସଂଖ୍ୟା ବଢ଼ୁଛି, ନିହାତି ଭାବରେ ହେବା ଦରକାର ଥିଲା ପ୍ରତି ପଞ୍ଚାୟତରେ ହେଉଛି, ତାକୁ ପ୍ରତି ପଞ୍ଚାୟତରେ ଯେଉଁଟା ସରକାର କରିଛନ୍ତି ସେଇଟା ଜନସାଧାରଣ ପାଇଁ ଉଚିତ, ଠିକ୍ ଅଛି ପଦକ୍ଷେପଟା, ସମସ୍ତେ ବି ମାନୁଛନ୍ତି। ଆଉ ଯେଉଁମାନେ ମିଡ଼ିଆ ମାଧ୍ୟମରେ ଲୋକଙ୍କୁ ସଚେତନ କରାହେଉଛି, ପୋଲିସ ମାଧ୍ୟମରେ, ସରପଞ୍ଚଙ୍କ ମାଧ୍ୟମରେ ସଚେତନ କରାହେଉଛି, ଯେଉଁମାନେ ନ ମାନିବାଟା ସେଇଟା ଦୁଃଖର ବିଷୟ। ଦେଖନ୍ତୁ, ହେଲମେଟ ମାନେ କାଚଟା ଦିଆ ହେଇଥିଲା, ମାସ୍କଟା ଜଷ୍ଟ ଖସି ଯାଇଥିଲା, ତେଣୁକରି ମୁଁ ମାସ୍କ ୟୁଜ୍ କରୁଛି ଆଜ୍ଞା। ଆସନ୍ତାକାଲି ମଧ୍ୟ ଏହି ଅଞ୍ଚଳଗୁଡ଼ିକ ବନ୍ଦ ରହିବ। ପୋଲିସ ପକ୍ଷରୁ ବିଭିନ୍ନ ଛକ ପଚାରେ ଚେକିଂ କରାଯାଇଛି। ଘରୁ ପଦାକୁ ବାହାରୁଥିବା ଲୋକଙ୍କ ପରିଚୟପତ୍ର ଯାଞ୍ଚ କରାଯାଉଛି। ଅମାନିଆଙ୍କଠାରୁ ଜୋରିମାନା ଆଦାୟ କରାଯାଇଛି। ଗତକାଲି ଜିଲ୍ଲାର ବିଭିନ୍ନ ପଞ୍ଚାୟତର ସରପଞ୍ଚମାନଙ୍କ ସଟ୍ଡାଉନ୍ ପାଇଁ ଅନୁରୋଧ କରିବା ପରେ ଜିଲ୍ଲାପାଳ ଏଥିପାଇଁ ଅନୁମତି ଦେଇଥିଲେ। ବ୍ୟୁରୋ ରିପୋର୍ଟ, MBTV।